ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ହୋମ୍ ଷ୍ଟାଇଲ୍ ଆଳୁ ଭଜା। ତ ଚାଲନ୍ତୁ, ଡେରି ନକରି ପ୍ରଥମେ କଟାକଟି କରିନେବା। ଆଳୁ ଭଜାଟି କରିବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚାରି ପାଞ୍ଚଟି ଆଳୁ ନେଇଛି। ତାକୁ ସରୁ ସରୁ କରି ଭଲ ଭାବରେ କାଟିଦେବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ, ଦୁଇଟି କଞ୍ଚା ଲଙ୍କା, ତାକୁ ବି ସରୁ ସରୁ କରି କାଟି ନେବା। ଆଳୁକୁ ଭାଜିବା ଆଗରୁ ଭଲ ଭାବରେ ଧୋଇ ନେବା, କାହିଁକିନା ଆଳୁରେ ବହୁତ ବାଲି ଥାଏ। ତେଣୁ ଭଲ ଭାବରେ ଆଳୁକୁ ଧୋଇ ନେବା। ଏବେ ଚାଲନ୍ତୁ, ଚୁଲି ଲଗାଇ କଢ଼େଇ ବସେଇବା। କଢ଼େଇଟି ଗରମ ହେଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ଦେବା। ଆଉ ତେଲ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ଅଳ୍ପ ଟିକେ ଜିରା ଦେବା। ଏବେ ଦେଇଦେବା କଟା ହେଇ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଲୋ ଫ୍ଲେମ୍ରେ ପିଆଜକୁ ଭଲ କରି ଭାଜିବା। ଆଉ ପିଆଜ ଭଲ କରି ଭାଜି ହେଇସାରିଲା ପରେ ଏଥିରେ କଟା ହେଇଥିବା ଆଳୁକୁ ଛାଡ଼ିବା। ପିଆଜଟି ଏବେ ଆମର ଭଲ ଭାବରେ ଭଜା ହେଇଯାଇଛି। ଏବେ ସେଥିରେ କଟା ହେଇ ରଖିଥିବା ଆଳୁକୁ ଛାଡ଼ିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଏମିତି ଆଗକୁ ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଏବେ ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଢଙ୍କେଇ ଦେଇ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ଲୋ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ ସିଝାଇବା। ଏବେ ଆମର 4-5 ମିନିଟ୍ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଏବେ ଢଙ୍କା ଖୋଲିବା। ଦେଖନ୍ତୁ, ଆଳୁ ଆମର ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଏମିତି ଲୋ ଫ୍ଲେମ୍ରେ ହାଲକା ହାଲକା ଆଞ୍ଚରେ 4-5 ମିନିଟ୍ ଭାଜିବା, ଭଲ ଭାବରେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଟି ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଭଜା ହେଇ ଆସିଲାଣି। ଭଲ ଭାବରେ ସିଝି ଯାଇଛି ଆଉ ତା କଲର୍ ବି ବଢ଼ିଆ ଆସିଛି। ଏବେ ତାକୁ ଡେରି ନକରି ବାହାର କରି ଆଣିବା। ସାଙ୍ଗମାନେ, ହେଇଗଲା ଆମର ହୋମ୍ ଷ୍ଟାଇଲ୍ ଆଳୁ ଭଜା। ଏବେ ଏଇ ଆଳୁ ଭଜାକୁ ଆପଣ ଭାତରେ, ପଖାଳରେ, ରୁଟିରେ, ସବୁଥିରେ ଆରାମସେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଆଜିକ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଆଇଟମ୍ ସହ। ରହୁଛି, thank you.